Hello, hi, namaskar. Welcome to my channel. This is my simple lifestyle. Please subscribe my channel, like. ଏଠି ଆମ ଏଠି ତ ଖାଲି ଲୋକ ତ ନାହାନ୍ତି ଏପଟରେ କାହିଁକି ନେଲା ଯଦି ନେଇଥାନ୍ତା ଲୋକଙ୍କ ରିଆକ୍ସନ ଦେଖିଥାନ୍ତେ ଏମିତି ତ ପୁରା ଖାଲି ଏମିତି ତ ବୁଲିକି ଅନଉଛି ଯେମିତି ଚାଲନ୍ତି ଦେଖିବା ଲୋକ ହେଇ ଆସିଛନ୍ତି ସେମାନେ ବି ସାଇକେଲ ସାଇକେଲ କରିକି ଆସୁଛନ୍ତି ଲୋକ ତ ନୁହେଁ ଷ୍ଟୁଡେଣ୍ଟ ଗୁଡ଼ା ଅଛନ୍ତି ରେ ଦେଖିବା ତାଙ୍କର ରିଆକ୍ସନ କେମିତି ଆମେ ବନଉଛନ୍ତି ଟୁଡ଼ୁ ଟୁଡ଼ୁ ଏ ଦେଖ ଏ ଲୋକ ଯାଉଛନ୍ତି ଓହୋ କେମିତି ବନଉଛନ୍ତି ସେମାନେ ଭାବେ 90s ଯୁଗ ପଳେଇ ଆସିଲା ରେ ଆଉ ଆସିଛି ଆଉ ଗୋଟେ ଗାଡ଼ିବାଲା ଆଉଛି କି ହସ ଏଠି ଏଠି ଦେଖିବା ଏଠି ଲୋକ ତିନି ଜଣ ଠିଆ ହେଇଛନ୍ତି ମାନଗଣ୍ୟ ବ୍ୟକ୍ତିକୁ ଦେଖ କେମିତି କ'ଣ ସିଗାରେଟ୍ ଟାଣୁଛି ନା କ'ଣ ଭାଇ ଦେଖିକି ଚଲରେ ଅଙ୍କଲ ନେଇକି ଆସିଲେ ଟିକା ତା ଭିତରକୁ ଯିବାକୁ ପଡ଼ିବ ଟିକା ନେବା ପାଇଁ ଏମିତି ଠିଆ ହେଇଛନ୍ତି आपको अपने हाथ ऐसे पेट के पास करना है और ऊपर की दिन से इसके मतलब ये हाथ आपका हाथ एकदम किसी के सपोर्ट में नहीं रहना चाहिए लूज रहना चाहिए दवा नहीं जैसे मल्ला नहीं है आगे मेरे को पानी नहीं पीना 15 मिनट बाहर रेस्ट ପାରାସିଟାମଲ୍ ଦେଇଛନ୍ତି କହିଛନ୍ତି 15 ମିନିଟ୍ ତାଙ୍କୁ ବୁଲିବା ପାଇଁ ତାପରେ ଘରକୁ ଯିବା ପାଇଁ ଦେଖିବା 15 ମିନିଟ୍ ବୁଲିବା ଆଉ କ'ଣ ଠିକ ଅଛି ଆମର ସାଇକେଲ ଆଜି ଜାଣିଛନ୍ତି ସାଇକେଲ ଆସିଛି ଲୋକଙ୍କ ରିଆକ୍ସନ୍ ଦେଖିବା ପାଇଁ ସ୍କୁଟିରେ ଆସିଥାନ୍ତୁ କିନ୍ତୁ ମୁଁ କହିଲି ଚାଲ ଆଜି ଟିକେ ସାଇକେଲରେ ଯିବା ସାଇକେଲ ବି ଝୁରି ହେଲାଣି ବସିନି ମୁଁ କେତେ ଦିନ ହେଲାଣି ଇଏ ଦେଖ କୁକୁର ବି ଆମକୁ ଦେଖୁଛି ଚାଲ ଦେଖିବା ଆଗରେ ଯାଉଛନ୍ତି ତାଙ୍କର କିଛି ରିଆକ୍ସନ ଅଛି କି ନାହିଁ କ୍ୟାମେରାଟା ହଲି ଯାଉଛି ଯେହେତୁ ସାଇକେଲ ଲାଗି ଯାଉଛି
ଏବେ ଜଣାପଡ଼ିବ। ଅନେଇଲେ ଦେଖନ୍ତୁ କେମିତି ଅନେଇ ସେ ତା କାମ ଛାଡ଼ିକି ହସ ଅଙ୍କଲ ଆସୁଛି ଦେଖିବା ଆର କିଛି ରିଆକ୍ସନ ନାହିଁ। ଏ ବୋଧେ ଆଣ୍ଟିକି ସାଇକେଲରେ ବୁଲା ସେଥିଲେ କି ତାର ରିଆକ୍ସନ ଆଗରେ ଗୋଟେ ବାଇକ୍ ଆସୁଛି ଦେଖିବା। ସମସ୍ତେ ଅନଉଛନ୍ତି ସ୍ମିତା ହାସ୍ୟ ଦେଇ ପଳେଇ ଯାଉଛନ୍ତି। ବା କେତେ ଗ୍ରୀନ ଗ୍ରୀନ ସିନେରୀ, ଇଏ ଲୋକ ଟିକେ ଦେଖିବା କ'ଣ କିଏ ଅନଉଥିଲ ବାପ ସାମ୍ନା ରାସ୍ତା ଗୋଟେ ବାଇକ୍ ଚାର ତାକୁ ଦେଖିନବା ସେ ଅନେଇଲା ଇଏ ବି କା ତା ଦେହକୁ ମଧ୍ୟ ବସେଇକି ନେଉଛି ଫେର ବି ସେ ଦେଖୁଛି। ଆରେ ୟା ଯିଏ ଅନଉଛ ଗୋଟାଟା ଦିଅ ଭାଇ ସ୍କୁଟି ଗାଡ଼ି ଦିଏ ଆମେ ଯିବୁ ଚାଲ ଲାଇଟ୍ଟା ଜଳୁଥିଲେ ବନ୍ଦ କରିଦେଲି ଇଏ ଇଏ ବୁଢ଼ା ବହୁତ ଚିକଣ ହେଇକି ଆଉଛି ଦେଖିବା ଟକଲା ତ ବସ୍ ଗଲାଣି ଏଇଠି ଦେଖିନବା କିଛି ଲୋକ ଏମିତି ତ ମାର୍କେଟ ଆସିଗଲା ଚାଲି ଅଙ୍କଲ ଫଳ ମାର୍କେଟ ଦେଖ କେମିତି ଅନଉଛି ଫଳ ବିକା ଛାଡ଼ିକି ଠିଆ ଗୋଟେ ଲୋକ ଦେଖ ନେତାଜୀ ଆରେକି ହସ। ହ୍ୟାଲୋ ସାଙ୍ଗମାନେ, ଗୁଡ଼ ମର୍ଣ୍ଣିଂ। ଆଇ ହୋପ୍ ଆପଣମାନେ ଭଲ ହେଇଥିବେ। ମୁଁ ଏମିତି ବସିଛି ଦେଖ ମୋ ଝିଅ ଝିଅ ତମେ କ'ଣ କହୁଛ କ'ଣ ମୁଁ କହୁଛି ମୋର ମୁଁ ମାମାକୁ ମୋର ମେକଅପ୍ କରିଦେବି ତମେ ଟିକେ ଦେଖିବ ଲାଇକ୍ କଲେ ଭଲ ଲାଗିଲେ ଚାଲ ଷ୍ଟାର୍ଟ କର। ଫ୍ରେଣ୍ଡସ୍ ମୁଁ କେମିତି ଦେଖାଯାଉଛି କମେଣ୍ଟରେ କହିବି ମୋ ଝିଅ ମୋତେ ଶବ୍ଦ କରିଦେବି ପାଗଳି ପାଗଳି ନାହିଁ ତମେ ପାଗଳି ନାହିଁ ତମେ ତ ବହୁତ ସୁନ୍ଦର ଅଛ ସୁନ୍ଦର ସୁନ୍ଦର ଦେଖାଲି ସୁନ୍ଦର ଆଉ କ'ଣ କରିବ ଆଉ ଇଏ ଯେଉଁ ଟିକିରି ଲଗେଇଛ କୁଙ୍କୁମ ଲଗେଇଛ ସୁନ୍ଦର ଆଉ ଏତେ ସୁନ୍ଦର ପୁରା ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟରେ କହିବେ ମୁଁ କେମିତି ଦେଖାହେଉଛି ମୋ ଝିଅ ପାଇଁ ଗୋଟେ ଲାଇକ୍ଟା ଦେଇଦେବେ ବାଏ ବାଏ।